କହନ୍ତି ସନ ବୋଲି ଜହ୍ନକୁ କହନ୍ତି ମୁନୁ ମତେ ବାହା ହେଲେ ଗୋଆ ନେଇଯିବି ଜମି ଯିବ ହନି ମୁନୁ ଧନ ପ୍ରଥମେ ବନ୍ଦିଲି ତୋ ଲିପିଷ୍ଟିକ ଲଗା ଓଠକୁ ଦ୍ୱିତୀୟ ବନ୍ଦିଲି ତୋ ପତଲି ପତଲି ଅଣ୍ଟାକୁ ପ୍ରଥମେ ବନ୍ଦିଲି ହିର ମାର୍କା ଚେହେରା ତୋର ଦ୍ୱିତୀୟ ବନ୍ଦିଲି ନୂଆ ନୂଆ ପ୍ରେମ ପାଠକୁ ତୋର ଆରେ ତୃତୀୟରେ ବନ୍ଦିଲି ମୁଁ କୁଚୁ କୁଚିଆ କାଲକୁ ତୋର ପ୍ରେମିକା ମୋର ପ୍ରେମ ତୋର ଖାସ ତୋମର ମଞ୍ଜୁର କର ମାନନୀୟ ପ୍ରେମିକ ମୋର ପ୍ରେମ ତୋର ଖାସ ତୋର ଭାରି ଡେଞ୍ଜର ହେ ପିଲା ଭାରି ଡେଞ୍ଜର ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ ଦେଖିଲା ଦିନୁ ତେତେ ଛାତି ହଉଛି ବିଦାରି ଲଗ୍ନି ରଖିଛି ଘସିବି ଦାଢ଼ିକୁ ତୋର ମାନନୀୟା ପ୍ରେମିକା ମୋର ପ୍ରେମ ତୋର ଖାସ ତୋମର ମଞ୍ଜୁର କର ନମସ୍କାର, ମୁଁ ପପୁ ପମ୍ପମ୍। ଆଜି SRM ଷ୍ଟୁଡିଓରେ ଗୋଟେ ବଢ଼ିଆ ଗୀତ ରେକର୍ଡିଂ ହେଲା। ଗୀତଟି ସଲମନ୍ କ୍ରିଏସନ୍ସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ରିଲିଜ୍ ହେବ। ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଏବେକାର ଜଣେ ଆଗଧାଡ଼ିର ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ JN ପଦ୍ମା, ଏବଂ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଏକ ନମ୍ବର ଲିରିସିଷ୍ଟ କହିଲେ ଚଳିବ ଡକ୍ଟର ନିର୍ମଳ ନାୟକ। ଗୀତଟିକୁ ଗାଇଛି ମୁଁ ନିଜେ, ଏବଂ ଗୀତଟିର ପ୍ରଡ୍ୟୁସର ହେଉଛନ୍ତି ସଲମନ ଏବଂ ଅବିନାଶ। ଗୀତଟିକୁ ଶୁଣିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଏବଂ ପ୍ରଥମ ଥର ପାଇଁ ଯଦି ସଲମନ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।